ସେତେବେଳେ ବାଚସ୍ପତିଙ୍କ ଚୟନ ପାଇଁ ପ୍ରକ୍ରିୟା ଚାଲିଛି। ଆରି ମଧ୍ୟରେ ସୁରମା ପାଢ଼ୀ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ଇଏ ବଡ଼ ଖବର ଯେ ଆସୁଛି, ସୁରମା ପାଢ଼ୀ ଯିଏକି ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି, ତା ସହିତ ଆପଣ ଦେଖିପାରୁଥିବେ ଅନ୍ୟାନ୍ୟ ବିଧାୟକମାନେ ଉପସ୍ଥିତ ରହିଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଦୀପ୍ତ ମହାପାତ୍ର ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଆଲୋଚନା ପାଇଁ। ପ୍ରଦୀପ୍ତ, ଆମେ ଭିଜୁଆଲ୍ ଦେଖିପାରିପାରୁଛୁ, ସୁରମା ପାଢ଼ୀ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, କ'ଣ ଖବର ରହୁଛି ବାବଦରେ? ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ବିଧାୟିକା ସୁରମା ପାଢ଼ୀ ବାଚସ୍ପତି ଭାବେ ନିଜର ପ୍ରାର୍ଥୀପତ୍ର ବା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଧାନସଭା ସଚିବଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମହନ୍ତ ମାଝୀ, ଉପମୁଖ୍ୟମନ୍ତ୍ରୀ ସଭାତି ପରିଡ଼ା ଏବଂ ମୁଖ୍ୟମନ୍ତ୍ରୀ ପନ୍ନପ୍ରଧାନ ପିଣ୍ଡେ ଉପସ୍ଥିତ ଅଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଅନ୍ୟ ବିଧାୟକ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥି ଭାବରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି ଯେ ଆଗାମୀ ବାଚସ୍ପତି ସୁରମା ପାଢ଼ୀ ବିଧାୟିକା ରଣପୁରର ବିଧାୟିକା ପର୍ଯ୍ୟଟନ ମନ୍ତ୍ରୀ ବାଚସ୍ପତି ହେବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ବିଧାୟକ ବ୍ୟବହାର ଏବଂ ବିଧାନସଭା ନୂଆ ବାଚସ୍ପତିଙ୍କୁ ପାଇବାକୁ କରାଯାଉଛି ଏବଂ ଆସନ୍ତା ବିଧାନସଭାର ପୂର୍ଣ୍ଣକାଳୀନ ବଜେଟ୍ ଅଧିବେଶନ ଯେତେବେଳେ ହେବ ସୁରମା ପାଢ଼ୀ ଗୃହ ପରିଚାଳନା କରିବେ ଏବଂ ତାଙ୍କ ଉପରେ ଯେଉଁ ଦାୟିତ୍ୱ ରହିବ ଗୃହ କେମିତି ସୁଚାରୁରୂପେ ଚାଲିବ ଯିଏକି ରଣପୁରର ବିଧାୟିକା ବାଚସ୍ପତି ନିର୍ବାଚନରେ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ସୁରମା ପାଢ଼ୀ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯିଏ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀମାନେ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ଉପସ୍ଥିତିରେ ସୁରମା ପାଢ଼ୀ ବାଚସ୍ପତି ପ୍ରାର୍ଥୀ ରହିଛନ୍ତି ଏବଂ ତାଙ୍କୁ ଏକ ବଡ଼ ଦାୟିତ୍ୱ ମିଳିବାକୁ ଯାଉଛି। ରଣପୁର ବିଧାୟିକା ହେଉଛନ୍ତି ସୁରମା ପାଢ଼ୀ, ଯିଏକି ବାଚସ୍ପତି ପ୍ରାର୍ଥୀ ରହିଛନ୍ତି ଏବଂ ଯିଏ ନାମାଙ୍କନ ପତ୍ର ଦାଖଲ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିଛନ୍ତି ସେଠାରେ ଏବଂ ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଧାୟକଙ୍କ ଉପସ୍ଥିତିରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।